ନମସ୍କାର, ମୁଁ କଲ୍ଲୋଳିନୀ ପାତ୍ର ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜିର ଏହି ୟୁଟ୍ୟୁବ୍ ମାଧ୍ୟମରେ ଆମେମାନେ ଶିଖିବା ଆଜିକାଲିର ବହୁ ଚର୍ଚ୍ଚିତ କରୋନା ବା କୋଭିଡ-19। ଏହି କରୋନା ବା କୋଭିଡ-19ରେ ଗ୍ରସିତ ଲୋକମାନେ କ'ଣ କ'ଣ ଉପାୟ କରିକି ନିଜକୁ ଏହି କବଳରୁ ନିଜକୁ ରକ୍ଷା କରିପାରିବେ ବା ଏହି କରୋନା ଗ୍ରସିତ ଲୋକମାନଙ୍କର ପରିବାର ଲୋକମାନେ କ'ଣ କ'ଣ ଉପାୟ ଅବଲମ୍ବନ କଲେ ଏହି ରୋଗରୁ ବା ନିଜକୁ ଦୂରେଇ ରଖିପାରିବେ। ଏହି ଯାହା ଟିପ୍ସ ଗୁଡ଼ିକୁ ବତାଇବାକୁ ଯାଉଛି, ତାହା ବହୁତ ସରଳ। ଆପଣମାନଙ୍କୁ କହି ରଖେ ଯେ ଏହି ଯାହା ବି ମୁଁ ବତାଇବାକୁ ଯାଉଛି ଟିପ୍ସ ଗୁଡ଼ିକ, ଏହାର କୌଣସି ଦୁଷ୍ପ୍ରଭାବ ନାହିଁ, କୌଣସି ସାଇଡ୍ ଇଫେକ୍ଟ ନାହିଁ। ବିଶ୍ୱାସ ସହିତ ଖୁସି ମନରେ କରନ୍ତୁ। ଏଗୁଡ଼ିକ ବହୁତ ପୁରାତନ ଯୁଗରୁ ଏଇ ଆକ୍ୟୁପ୍ରେସର ଏବଂ ହସ୍ତମୁଦ୍ରା ବା ଜିନ୍ସିନ୍ ଜିତ୍ସୁ ଟେକ୍ନିକ୍ ରହିଆସିଅଛି। ଏହାକୁ ଆମେ ଆପଣେଇବାର ଡେରି ଅଛି, କିନ୍ତୁ ଏହାର ବ୍ୟବହାର ଓ ଏହାର ଉପକାରିତା ଉପରେ ପ୍ରଶ୍ନବାଚ ନ କରି ଆମେମାନେ ଏହାକୁ ଚାଲନ୍ତୁ ଖୁସି ମନରେ ବ୍ୟବହାର କରିବା ଏବଂ ଏହାର ପ୍ରକୃତ ଫାଇଦା ଉଠାଇ ପାରିବା। ଏହା ହିଁ ପ୍ରକୃତ ସମୟ। ଆମେମାନେ ସମସ୍ତେ ଏହି ଆଧୁନିକ ବା ପୁରାତନ ଯୁଗରୁ ରହି ଆସିଥିବା ଏହି ଚିକିତ୍ସା ପଦ୍ଧତି ଗୁଡ଼ିକୁ ଚାଲନ୍ତୁ ପରୀକ୍ଷା କରିକି ବି ଦେଖିପାରିବା କେତେ ଦୂର ଏହା ଆପଣଙ୍କୁ ସାହାଯ୍ୟ କରୁଛି। ତାହେଲେ ଆସନ୍ତୁ ଖୁସି ମନରେ ଆରମ୍ଭ କରିବା। କ'ଣ ଗୁଡ଼ିକ ସେଇ ଅଭ୍ୟାସ ଯାହାକୁ କରିକି କରୋନା ଯେଉଁ ଲୋକମାନଙ୍କୁ ହେଇଛି, ସେଇ ଲୋକମାନେ ବି ନିଜକୁ ଠିକ୍ ରଖିପାରିବେ ବା ନିଜକୁ ସୁଦୃଢ଼ କରିପାରିବେ ଏବଂ ତାଙ୍କର ପରିବାର ଲୋକମାନେ ମଧ୍ୟ ସେଇ ସେମ୍ ଟିପ୍ସ ଗୁଡ଼ିକୁ ବ୍ୟବହାର କରି ନିଜକୁ ଏହି ପ୍ରଭାବରୁ ଦୂରେଇ ରଖିପାରିବେ। ତ ପ୍ରଥମ ଅଭ୍ୟାସଟି ହେଲା ବା ପ୍ରଥମ ଟିପ୍ସଟି ହେଲା ଆମ ମୁଣ୍ଡ ଉପରେ ଅଛି। ନିଜ କାନ ଭିତରେ ହାତ ଦିଅନ୍ତୁ, ବୁଢ଼ା ଆଙ୍ଗୁଠିକୁ। ମଝି ଆଙ୍ଗୁଠି ଆପଣଙ୍କର ଯେଉଁଠି ପହଞ୍ଚିବ, ମୁଣ୍ଡର ଉପର ଅଂଶରେ ଯେଉଁ ଜାଗାଟି ଛୋଟବେଳେ ପିଲାମାନଙ୍କ ନରମ ଥାଏ, ସେଇ ଜାଗାଟିକୁ, ମଝି ଆଙ୍ଗୁଠିର ଟିପ ଯେଉଁଠି ମିଶିଲା, ସେଇ ଜାଗାଟିକୁ ଛୁଇଁ ରଖନ୍ତୁ ଏବଂ ନିଜର ହାତର ତିନି ଆଙ୍ଗୁଠି ଦ୍ୱାରା ବା ଗୋଟେ ଆଙ୍ଗୁଠି ଦ୍ୱାରା ସେଇ ଜାଗାଟିକୁ କାଟିକି, କାଟିଲା ଭଳିଆ କଷ୍ଟ ଦେଇକି 10 ଥର ଦବାନ୍ତୁ। ଏହି ଅଭ୍ୟାସକୁ ଆପଣ ଦିନକୁ ତିନିଥର କରିପାରିବେ, ସକାଳେ, ଖରାବେଳେ ଓ ରାତିରେ। ଖାଇବାର ଅଧଘଣ୍ଟା ପୂର୍ବରୁ କରିବେ ବା ଖାଇବାର ଅଧଘଣ୍ଟା ପରେ କରିବେ। ଏହି ଅଭ୍ୟାସ ପରେ ଆଉ ଗୋଟେ ଅଭ୍ୟାସ ବି ଆକ୍ୟୁପ୍ରେସର ପଏଣ୍ଟ ଉପରେ ଅଛି, ଯାହାର ନାମ ହେଲା ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା। ଆମ ସମସ୍ତଙ୍କ ବେକରେ ଏ ହାଡ଼ ଥିବ। ଏଇ ତଣ୍ଟିର ଏଇ ଅଂଶଟା, ମଝି ଅଂଶ, ତା ସାଇଡରେ ଦେଖିବେ ଆମର ଏଇ କଲର ବୋନ୍ ଉପରେ ଆସିଲେ ଆମ ସାମ୍ନାରେ ଗୋଟେ ମୁନିଆ ହାଡ଼ ଆମକୁ ମିଳିବ, ଗୋଟେ ଗୋଜିଆ ହାଡ଼ ମିଳିବ। ଏ ହାଡ଼ ଯେମିତି ମିଳିଯିବ, ତାର ଠିକ୍ କଣକୁ ତଳକୁ ଆସନ୍ତୁ। ଦେଖନ୍ତୁ, ଏଇଠି ହାଡ଼ ଅଛି, ଏଇଠି ହାଡ଼ ଅଛି। ତା ତଳ ଅଂଶଟିକୁ ଠିକ୍ ତାର ପାଦ ଦେଶରେ ଯେଉଁ ମାଂସଳ ଅଂଶ ଅଛି, ସେଇ ଜାଗାଟିକୁ ଆମେ 10 ଥର ଟିକେ କାଟିଲା ଭଳିଆ, ହାତରେ ନଖ ନଥିବ ଟିପରେ ଏବଂ ହାତ ସଫା ଥିବ, ଏଇ ପଏଣ୍ଟଟିକୁ ଆପଣ 10 ଥର ପ୍ରେସ୍ କରନ୍ତୁ। ସକାଳେ 10 ଥର, ଖରାବେଳେ 10 ଥର ଓ ରାତିରେ 10 ଥର। ଏହି ପଏଣ୍ଟଟିକୁ ଆପଣ ପ୍ରେସ୍ କଲା ପରେ ଆପଣଙ୍କର ବହୁତ ସାରା ଫାଇଦା ହେବ। ଆପଣଙ୍କୁ ଥଣ୍ଡା, କାଶ, ଶ୍ୱାସଜନିତ ରୋଗ ଏବଂ ଫୁସଫୁସ ଜନିତ ରୋଗ ଏବଂ ଆପଣ କିଡନୀ ବି ସୁଦୃଢ଼ ରହିବ। ତାପରେ ଆସନ୍ତୁ ଗୋଟେ ହସ୍ତ ମୁଦ୍ରା ଶିଖିବା, ଯାହାଦ୍ୱାରା କି ଆମେ ଆମର ନିଶ୍ୱାସ ପ୍ରଶ୍ୱାସର ନଳୀକୁ ଏବଂ ଆମର ଫୁସଫୁସ ଜନିତ କଷ୍ଟକୁ ଦୂରେଇ କରିପାରିବା। ଆପଣ ମୋର ଏଇ ଭିଡ଼ିଓରେ, ଆଗ ଭିଡ଼ିଓରେ ଦେଖିଥିବେ ଏଇ ଅଭ୍ୟାସଟିକୁ। ନିଜର ହାତକୁ ଏମିତି ନମସ୍କାର ପୋଶ୍ଚରରେ ରଖନ୍ତୁ ଏବଂ ମଝି ଆଙ୍ଗୁଠିର ନଖ ଦୁଇଟିକୁ ମିଶାନ୍ତୁ ଓ ପ୍ରଥମ ଜଏଣ୍ଟକୁ ମୋଡ଼ନ୍ତୁ। ଏମିତି ମଝି ଆଙ୍ଗୁଠିର ପ୍ରଥମ ଜଏଣ୍ଟକୁ ମୋଡ଼ିଲି ଆଉ ନଖକୁ ନଖ ମିଶେଇଲି ଦୁଇ ହାତର ମଝି ଆଙ୍ଗୁଠିର। ଆଉ ପ୍ରତ୍ୟେକ ଆଙ୍ଗୁଠିକୁ ଏମିତି ଅଲଗା ରଖିବି, ପାପୁଲି ମଝିରେ ଖାଲି ଥିବ। ଏମିତି ରଖିକି ମୁଁ ଦିନକୁ 5 ମିନିଟ୍ ମିନିମମ୍ରୁ ଆରମ୍ଭ କରିକି 45 ମିନିଟ୍ ପ୍ରତିଦିନ ଏଭଳି ଅଭ୍ୟାସ କଲେ ମୋର ଶ୍ୱାସଜନିତ, ଫୁସଫୁସ ଜନିତ ଏବଂ ତଣ୍ଟିରେ ବିଭିନ୍ନ ପ୍ରକାରର କଷ୍ଟ ଓ ନାକରେ ନିଶ୍ୱାସ ପ୍ରଶ୍ୱାସର କଷ୍ଟରୁ ଆମେ ବହୁତ ସୁନ୍ଦର ଭାବରେ, ବହୁତ ସହଜ ଭାବରେ ଦୂରେଇ କରିପାରିବା। ଏହା ଯାହା ବି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଏହା ମୋର ଅନୁଭୂତି, ପଢ଼ା ଓ ଅଭ୍ୟାସ ଓ ଲୋକମାନଙ୍କୁ ଚିକିତ୍ସା କଲା ପରେ ହିଁ କହୁଛି। ତେଣୁ ବିଶ୍ୱାସ ସହିତ କରନ୍ତୁ। ଆପଣ ବହୁତ ବହୁତ ସହଜ ଉପାୟ ଗୁଡ଼ିକୁ ବତାଉଛି, ଯାହାକି ବହୁତ ସୁନ୍ଦର ଭାବରେ ନିଜକୁ ଆପଣ ଧ୍ୟାନ ରଖିପାରିବେ। ଡରିବେ ନାହିଁ, ଅଭ୍ୟାସ କରନ୍ତୁ। ମୋତେ ଲେଖିକି ଜଣାଇବେ ଆପଣଙ୍କୁ କିପରି ଲାଗିଲା। ଚତୁର୍ଥ ଅଭ୍ୟାସ, ନିଜ ହାତକୁ ଏମିତି କରନ୍ତୁ। ବୁଢ଼ା ଆଙ୍ଗୁଠି ଆଉ ଚାରିଟା ଆଙ୍ଗୁଠିକୁ ଏମିତି ଅଲଗା କରନ୍ତୁ। ଆପଣଙ୍କ କାଖ ସାମ୍ନା କାଖର ପାଖରେ ବୁଢ଼ା ଆଙ୍ଗୁଠିକୁ ରଖିକି ପଛପଟେ ଏଇ ଚାରି ଆଙ୍ଗୁଠି ଏମିତି ରଖନ୍ତୁ। ସେମିତି ଆର ହାତ, ବାଁ ହାତଟିକୁ ଡାହାଣ କାଖରେ ଏପରି ପୁରାଇ ବୁଢ଼ା ଆଙ୍ଗୁଠିକୁ ସାମ୍ନାରେ ରଖିଲେ ଏବଂ ଏ ଚାରି ଆଙ୍ଗୁଠିକୁ ପଛରେ ଏମିତି ରଖି ନିଶ୍ୱାସ ପ୍ରଶ୍ୱାସ ସହିତ ଏଇ ଅଭ୍ୟାସଟିକୁ କରିବେ। ହାତ ଖାଲି ରଖିବାର ଅଛି, ପାପୁଲିକୁ କୌଣସି ଜାଗାରେ ପ୍ରେସ୍ କରିବାର ନାହିଁ। ଆରାମରେ ରଖିଲେ ଏବଂ ହାତ ଏମିତି ଚାରି ଆଙ୍ଗୁଠି ପଛରେ ରଖି ନିଶ୍ୱାସ ପ୍ରଶ୍ୱାସ ସହିତ ବସନ୍ତୁ। ନିଶ୍ୱାସ ନେଲେ, ନିଶ୍ୱାସ ଛାଡ଼ିଲେ। 1, 2, 3, 4, ଏଭଳି ଆପଣ 10 ଥର, ଦିନକୁ 3 ଥର ଆପଣ ରିପିଟ୍ କରିପାରିବେ ବା 3ରୁ ଅଧିକ ଥର ବି ରିପିଟ୍ କରିପାରିବେ। ଏହାକୁ ଅଭ୍ୟାସ କରନ୍ତୁ, ପାଣି ଅଧିକ ପିଅନ୍ତୁ। ଏ ଚାରିଟି ଅଭ୍ୟାସ କରି ମୋତେ ୟୁଟ୍ୟୁବ୍ ଦ୍ୱାରା ଜଣାଇ ଲେଖନ୍ତୁ ଯେ ଆପଣଙ୍କୁ ଏସବୁ ଅଭ୍ୟାସ ଗୁଡ଼ିକ କିପରି ଆପଣଙ୍କର ଫାଇଦାରେ ଆସିପାରିଲା ଏବଂ ଆପଣଙ୍କୁ କିପରି ରୋଗମୁକ୍ତ କରିପାରିଲା। ଆଶା କରୁଛି ଆପଣ ନିଜେ ନିଜେ ଅଭ୍ୟାସ କରିବା ସହ ଆପଣଙ୍କ ସାଙ୍ଗ ସାଥୀ, ସାହି ପଡ଼ିଶା ଏବଂ ଆପଣଙ୍କ ସୋସିଆଲ ସର୍କଲରେ ଥିବା ଲୋକମାନଙ୍କ ସହିତ ଏହା ବାଣ୍ଟିବା ଭୁଲିବେନି। କାରଣ ସବୁବେଳେ ମନେ ରଖିବେ, ଯାହା ଆମେ ଦେଇଥାଉ ତାହା ଆମେ ପାଇଥାଉ। ଏହି ଆଶା ସହିତ ମୁଁ ରହୁଛି। ନମସ୍କାର। ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବ।